ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ଜଗତସିଂହପୁର ତିର୍ତ୍ତୋଲ ଥାନା ଚଅଁରାହାଟ ନିକଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ଭାଙ୍ଗି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପୁଲିସ୍ ଖୋଳତାଡ଼ ଜାରି ରଖିଛି। ଏବଟ 12 ଲକ୍ଷ ରାତି ମେସେଜ୍ ଆସିଥିଲା, 12 ଲକ୍ଷ 23 ହଜାର ଟଙ୍କା ଥିଲା ଏଟିଏମ୍ରେ। ସେମାନେ ପ୍ରାୟ 12 ଲକ୍ଷ ପାଇଁ ଲୁଟି ନେଇଛନ୍ତି। ଏଇ ଘଟଣାଟା ରାତି 12ଟା ପରେ ପରେ ହିଁ ହେଇଛି। ମୋତେ ଜଣାପଡ଼ିଲା ସକାଳ 6:30ରେ ଫୋନ୍ କରିଥିଲେ ଆମର ବିସି ଯିଏ ଅଛନ୍ତି, ତାଙ୍କଠୁ ଜାଣିଲି ଯେ ବ୍ୟାଗ୍ ଲୁଟ୍ ବିଷୟରେ। ତାପରେ ମୁଁ ପରିଶ୍ରମ ଲକ୍ଷା ଦେଇକି ତଦନ୍ତ ଚାଲିଛି।